Let's get started. Hands up! Hands up! ଯିଏ ଯୋଉଠି ଅଛ ସବୁ ସେଇଠି ରହିବ, କେହି ହଲଚଲ ହବନି, ନହେଲେ ଗୁଳି ଫୁଟାଇ ଦେବି। ତମେ କିଏ? ଘର ଭିତରକୁ କେମିତି ଆସିଲ? କ'ଣ ଚାହୁଁଛ ତମେ? ଏ ଛୋଟ, ଛୋଟ ଅବେ ଆଣେ, ଅବେ ଚେୟାରଟା ଆଣେ। ମୋ ନା ଲମ୍ବୁ ଡାକୁ, ଆଉ ଇଏ ହଉଛି ମୋ ଚେଲା ଛୋଟ ଡାକୁ। ଆବେ ଛୋଟୁ, କହ ରେ, ଆମେ ଏଠିକି କାହିଁକି ଆସିଛେ? ପଇସା, ପଇସା ଦରକାର ଆମର। ଏ ଡ୍ରାମା କୁଇନ୍ର ଡ୍ରାମା ଆମର ସବୁ ପୋଲ୍ ଖୋଲିଦବ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।